ମହାପାତ୍ରଙ୍କୁ ସ୍ୱାବଲମ୍ବୀ କରିଛି ଛେଳି ପାଳନ। ବର୍ଷେ ଭିତରେ ସେ ଏଥିରୁ ପାଇଲେଣି ଚାରିଗୁଣା ଲାଭ। ଛେଳି ସଂଖ୍ୟା ଗୁଣିତକ ଭାବେ ବଢ଼ୁଥିବାରୁ ଉତ୍ସାହିତ ଅଛନ୍ତି ଚାଷୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଣିଆରୀ ଗାଁର ବଳରାମ ମହାପାତ୍ର ବର୍ଷେ ତଳେ 21ଟି ଛେଳି କିଣି ଆରମ୍ଭ କରିଥିଲେ ପଶୁପାଳନ ଜରିଆରେ ଜୀବିକା ଅର୍ଜନର ଯାତ୍ରା। ଏବେ ବର୍ଷେ ପରେ ତାଙ୍କର ଛେଳି ସଂଖ୍ୟା 21ରୁ ବଢ଼ି ବଢ଼ି ପହଞ୍ଚିଛି 80ରେ। ଲକ୍ଷେ ଟଙ୍କାର ଛେଳି ବିକ୍ରି କରି ସେ ଏକ ଟ୍ରାକ୍ଟର କିଣିବାରେ ନିବେଶ କରିଛନ୍ତି। ବଳରାମ ଓ ତାଙ୍କ ଭାଇ ପାଳି କରି ଛେଳିଗୁଡ଼ିକୁ ପାଖ ପଡ଼ିଆକୁ ଚାରଣ ପାଇଁ ନେଇଯାଇଥିବାରୁ ଛେଳିଙ୍କ ଖାଦ୍ୟ ବାବଦକୁ ବେଶୀ କିଛି ଖର୍ଚ୍ଚ ହେଉନାହିଁ। ଶୁଖିଲା ଖାଦ୍ୟ ଓ ସବୁଜ ଡାଳପତ୍ର ଖାଇ ବେଶ ଭଲ ଭାବେ ବଢ଼ି ଚାଲିଛନ୍ତି ଛେଳି ପଲ। ପଡ଼ୋଶୀ ଅଶୋକ ପାତ୍ର ଓ ପୁତୁରା ସୁବାଶିଷ କୁହନ୍ତି, ଛେଳି ଓ ଗୋପାଳନ କରିବା ସହିତ 15 ଏକର ଜମିରେ ବିଭିନ୍ନ ପ୍ରକାର ଚାଷ କରି ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି ବଳରାମ। ଛେଳି ସିଏ 20-22ଟି ଆଣିଥିଲେ ଫାର୍ଷ୍ଟ, ଗୋଟେ ଇଏ କରି ପଇସା ଇନକମ୍ କରିକି ତାକୁ କିଣି ତାକୁ ନେଇକି ଆସିଥିଲେ। ଆଣିଲା ଭିତରେ ସେ ଆସ୍ତେ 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 ଡେଭଲପମେଣ୍ଟ କରିକି ବର୍ତ୍ତମାନ 70-80ରେ ପହଞ୍ଚିଲେଣି। ସେହିଭଳି ଗୋରୁ ବି ତାଙ୍କର ଗାଈ 2ଟି ଥିଲେ, ବର୍ତ୍ତମାନ 4ଟି କି ଅବସ୍ଥାରେ ଆସି ପହଞ୍ଚିଛନ୍ତି। ସେ ବର୍ଷେ ପୂର୍ବରୁ 22ଟି ଛେଳି ଆଣିଥିଲେ ଏବଂ ଛେଳି ପାଳନ ଆରମ୍ଭ କରୁଥିଲେ, ଯାହାକି ବର୍ତ୍ତମାନ 80ରୁ ଉର୍ଦ୍ଧ୍ୱ ଛେଳି ତାଙ୍କ ପାଖରେ ବର୍ତ୍ତମାନ ଅଛନ୍ତି ଏବଂ ଲକ୍ଷାଧିକ ଟଙ୍କା ସେ ଛେଳି ବିକ୍ରି କରିସାରିଲେଣି। ଏବଂ ଯେଉଁ ଜର୍ସି ଗାଈ 4ଟି ଆଣିଥିଲେ, ଯାହା ବର୍ତ୍ତମାନ 8ଟିରେ ଯେଉଁ ବାଛୁରୀ ଆଉ ଗାଈକି ମିଶିକି 8ଟି ହେଲେଣି ଏବଂ 15 ଏକର ଜମି ମଧ୍ୟ ଚାଷ କରୁଛନ୍ତି। ନିଜ ଘର ପାଖକୁ ଲଗାଇ ବଳରାମ ତିଆରି କରିଛନ୍ତି ଛେଳି ଗୁହାଳ। ଗୁହାଳକୁ ସୁବିଧାରେ ପରିଷ୍କାର କରିହେବ ବୋଲି ବିଛା ଯାଇଛି କାଠ। ଖାଦ୍ୟ ଦେବା ପାଇଁ ପୃଥକ ପାତ୍ରର ବ୍ୟବସ୍ଥା ହୋଇଛି। ଛେଳି ଶାବକମାନଙ୍କୁ ଅଲଗା ରଖାଯାଇ ନିଆଯାଉଛି ଯତ୍ନ। ବର୍ଷେ ଭିତରେ ବଳରାମ ଛେଳି ପାଇଁ ନିବେଶ କରିଥିବା ମୂଳ ପୁଞ୍ଜି ପାଇପାରିଛନ୍ତି। ଏବେ ତାଙ୍କ ନିକଟରେ ରହିଛି 80 ପାଖାପାଖି ଛେଳି। ଛେଳି ସହିତ ବଳରାମ 8ଟି ଜର୍ସି ଗାଈ ରଖିଛନ୍ତି। ଉତ୍ପାଦିତ ହେଉଥିବା କ୍ଷୀର ଓମ୍ଫେଡ୍ ଶାଖାକୁ ଦେଇ କରୁଛନ୍ତି ଅତିରିକ୍ତ ଆୟ। ବଳରାମ କୁହନ୍ତି, ନିଜର 6-7 ଏକର ଜମି ସହିତ ଆଉ କିଛି ଜମି ଲିଜ୍‌ରେ ଆଣି ମୋଟ 15 ଏକର ଜମିରେ କରାଯାଉଛି ଚାଷ। ଛେଳି ଓ ଗୋପାଳନରୁ ଭଲ ରୋଜଗାର କରିହେବ ବୋଲି କହିଛନ୍ତି ବଳରାମ। ଆଗେ ପ୍ରଥମେ ଆଣିଥିଲି 20ଟା ଛେଳି ବର୍ଷେ ହେବ ଆଣିଲି, ବର୍ତ୍ତମାନ 70-80 ବାଗିଆ ହୋଇଗଲେଣି। ବର୍ଷକ ଭିତରେ ବେଶୀ ତ ବିକ୍ରି ନଥିଲୁ, 100,000 ବିକିଛୁ। ଆଉ ଗାଈ 4ଟି ଆଗେ ଥିଲେ, ତା'ପରେ ତାଙ୍କ ବାଛୁରୀ ହେବାରୁ 8ଟି ହୋଇଛନ୍ତି। ଆଉ ଓମ୍ଫେଡ଼ ବି ମୁଁ ଏଜେଣ୍ଟ ଅଛି, ଓମ୍ଫେଡ଼ କ୍ଷୀର ବି ନିଜେ ଦେଉଛି, ମେମ୍ବର ଅଛି, ନିଜେ ସେଣ୍ଟର କରିଛି ଦେଉଛି। ଜମି 10 ଏକର ଖଣ୍ଡେ ଚାଷ କରୁଛୁ, ଆମର 6-7 ଏକର ଅଛି, ଆମ ଭାଇଙ୍କର 6-7 ଏକର ଖଣ୍ଡେ ଆଣିଛୁ ଓଲେଇଛି, 15 ଏକର ଖଣ୍ଡେ ଜମି ଚାଷ କରୁଛୁ। ମୋ ଭାଇ ଅଛି ଜଣେ ଗଲା ଯିଏ ଛେଳି ସାଙ୍ଗରେ ନେଇକି ସେ ଚାଷ କରୁଛନ୍ତି ମୋ ସାଙ୍ଗରେ। ମୋ ସ୍ତ୍ରୀ ଦହି ସେ କରେ, ଖରକା ଫରକା କରୁଛନ୍ତି, ଗୋରୁ ସେବା ସେ ବି କରନ୍ତି, ଗାଈ ଖାଇବାକୁ ଦିଅନ୍ତି, କୁଣା ଦିଅନ୍ତି। ଅନ୍ୟମାନେ ଗୋପାଳନ କଲେ କି ଛେଳି ପାଳନ କଲେ ବେଶରେ ଭଲ ଭାବରେ ଚଳି ପାରିବେ। ପାରମ୍ପରିକ ପଶୁପାଳନରୁ ବେଶ 2 ପଇସା ରୋଜଗାର କରି ବଳରାମ ନିଜ ସ୍ଥିତିରେ ପରିବର୍ତ୍ତନ ପାଇଁ ଅଛନ୍ତି ଆଶାବାଦୀ। ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।